ଜବତ ହେଲା ବଲିଉଡର ଖିଲାଲି କୁମାର ଅକ୍ଷୟଙ୍କର ଦାମୀ ଗାଡ଼ି। ମଙ୍ଗଳବାର ଦିନ ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କର ଗାଡ଼ିକୁ ଜମ୍ମୁ ଟ୍ରାଫିକ ଅଧିକାରୀମାନେ ଜବତ କରିଥିବା ଜଣାପଡ଼ିଛି। ଆଇନଗତ ସୀମା ଉଲ୍ଲଂଘନ କରିବା ପାଇଁ ତାଙ୍କ କାରକୁ ଜବତ କରାଯାଇଛି। ଏକ ସାର୍ବଜନୀନ କାର୍ଯ୍ୟକ୍ରମ ପାଇଁ ବ୍ୟବହୃତ ତାଙ୍କର କାରରେ ମୋଟରଯାନ ଆଇନର ନିୟମ ଅନୁଯାୟୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ କଳା କାଚ ଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜମ୍ମୁରେ କାର୍ଯ୍ୟକ୍ରମ ପରେ ଅକ୍ଷୟ କୁମାରଙ୍କୁ ଏକ ଏସ୍ୟୁଭିରେ ଜମ୍ମୁ ବିମାନ ବନ୍ଦରକୁ ନିଆଯାଇଥିଲା। ବିମାନ ବନ୍ଦରରେ ଅକ୍ଷୟଙ୍କୁ ଛାଡ଼ିବା ପରେ କାର ଫେରୁଥିବା ବେଳେ ପୋଲିସ ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଡୋଗରା ଚୌକରେ କାରକୁ ଅଟକାଇଥିଲା ଏବଂ ଏହାକୁ ଜବତ କରିଥିଲା। ତେବେ ଏହି ଘଟଣାକୁ ନେଇ ଅକ୍ଷୟ କୁମାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।